ତରଭା ଏନ୍ଏସି ଅଧୀନରେ ଥିବା ମୁଖ୍ୟ ରାସ୍ତା। ପ୍ରାପ୍ତ ସୂଚନା ମୁତାବକ ରଥପଡ଼ାରୁ ନୂଆପଡ଼ାକୁ ସଂଯୋଗ କରୁଥିବା ଏହି ରାସ୍ତା ପାର୍ଶ୍ୱରେ 6 ଲକ୍ଷ ବ୍ୟୟ ଅଟକଳରେ ଆରମ୍ଭ ହୋଇ ଚାଲିଥିବା ଡ୍ରେନ୍ ତିଆରି ହେଲେ ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଏହି ପ୍ରକଳ୍ପ ବନ୍ଦ ରହିଛି। ଜୈନିକ ଠିକାଦାର ନିମ୍ନମାନର କାମ କରୁଥିବାରୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ କାମଟି ଅଟକି ରହିଥିବା ଜଣାଯାଇଛି। କିନ୍ତୁ ଏବେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ପାର୍ଶ୍ୱରେ 2-2ଟି ବିଦ୍ୟାଳୟ ରହିଥିବା ବେଳେ ଗୋଟିଏ ବ୍ୟାଙ୍କ ଶାଖା ମଧ୍ୟ ରହିଛି। ନିତିଦିନ ସ୍କୁଲକୁ ପିଲାଛୁଆ ପାଠ ପଢିବାକୁ ଆସୁଥିବା ବେଳେ ଶହ ଶହ ଲୋକ ବ୍ୟାଙ୍କ କାମରେ ମଧ୍ୟ ଆସୁଛନ୍ତି। ଶହ ଶହ ଯାନବାହନ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଛି। ଯଦି କୌଣସି ଦୁର୍ଘଟଣା ଘଟେ ତେବେ ଦାୟୀ ରହିବ କିଏ? ଲୋକଙ୍କ ଘରୁ ବାହାରୁଥିବା ନର୍ଦ୍ଦମା ପାଣି ଜମିବା ଫଳରେ ମଶା ଜନିତ ରୋଗ ବ୍ୟାପିଲେ ଦାୟୀ ହେବ କିଏ? ଶୀଘ୍ର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜ୍ଞା ଦେଖୁନ୍, ଏଇଟା ଆମ ରଥଯାତ୍ରା ପୂର୍ବରୁ ଡ୍ରେନ୍ କାମ ଚାଲିଥିଲା, ଯେନ୍ଟାକି ଆମ ରଥ ଛକୁ ନୂଆପଡ଼ା ତକ ସେଟା ନିମ୍ନମାନ କାମ ହେବାର୍ ଲାଗି ପବ୍ଲିକ ସେଟାକେ ବିରୋଧ କରିକିରି ସେ ଜିନିଷ୍ଟା ବନ୍ଦ କରିଛନ୍। ଯେନ୍ଟାକି ପାଖେ ଗୋଟେ ୟୁନିଅନ୍ ବ୍ୟାଙ୍କ ଅଛେ, ପାଖେ 2-2ଟା ସ୍କୁଲ ଅଛେ, ପାଖେ ମନ୍ଦିରଟେ ବି ଅଛେ, ଯେନ୍ଥିର୍ ଲାଗି ଛୁଆପୁତା ଜାନାନା ହଉଛେ। ଆର୍ ଡେଲି ସେ ରାସ୍ତାରେ ହଜାର ହଜାର ଲୋକ ଜାନାନା କରୁଛନ୍, ବୋଲେ ସେ ରାସ୍ତାଟା ଯେନ୍ କଦର୍ଯ୍ୟ ହେଇ ପଡ଼ିଛେ। ସେଥିର୍ଲାଗି କେତେବେଲେ କୌଣସି ଅସୁବିଧା ହେବା ବୋଲି କିଛି ମାନେ ନାଇଁନ। ଆର୍ ଯଦି ସେ ଯେନ୍ ଅସୁବିଧାଟା ହେବା ସେଥିର୍ଲାଗି ଦାୟୀ କିଏ ହେବା? ସେଥିର୍ଲାଗି ଏନ୍ଏସି କର୍ତ୍ତୃପକ୍ଷକେ ଆମେ ଅନୁରୋଧ କରୁଛୁଁ, ଯେନ୍ଟାକି ସେଟା ଯଥାଶୀଘ୍ର ସମ୍ଭବ କରବାର୍ ଲାଗି ଆମେ ଅନୁରୋଧ କରୁଛୁଁ।